ଯେଉଁ କଟକଣା ନୂଆ ଲାଗୁ ହୋଇଛି ତାକୁ ତ ଆମେ ପୂର୍ବରୁ ମଧ୍ୟ କହିଛେ, ଯେଉଁ ସୂଚନା ଦେଇଛେ ଯେ ପୂର୍ବ ଦ୍ୱାର ଏବଂ ଦକ୍ଷିଣ ଦ୍ୱାରରେ ଉଭୟ ଜାଗାରେ ଷ୍ଟାଣ୍ଡ ହେଇଛି। ସେ ଷ୍ଟାଣ୍ଡର ଚିତ୍ର ବି ଆମେ ଦେଖାଉଥିଲେ କିଛି ସମୟ ପୂର୍ବରୁ, ଏବଂ ଯେଉଁ ସେବାୟତମାନେ ରହିଛନ୍ତି, ପୋଲିସ କର୍ମଚାରୀ ରହିଛନ୍ତି, ଶ୍ରୀମନ୍ଦିର କର୍ମଚାରୀମାନେ ରହିଛନ୍ତି, ଅନ୍ୟାନ୍ୟ ଯେଉଁ କର୍ମଚାରୀମାନେ ରହିଛନ୍ତି, ସେମାନେ ସେ ଷ୍ଟାଣ୍ଡରେ ରଖିକି ମୋବାଇଲ ଭିତରକୁ ଯିବେ। ଅନ୍ୟପଟରେ ଯେଉଁ ଭକ୍ତଙ୍କର ଗହଳି କଥା କହିବା, ବିଭିନ୍ନ ଜାଗାରୁ ବିଭିନ୍ନ ସ୍ଥାନରୁ ଭକ୍ତମାନେ ଆସୁଛନ୍ତି, ଶ୍ରଦ୍ଧାଳୁମାନେ ଆସୁଛନ୍ତି। ଇଏ ହେଉଛି ସିଂହଦ୍ୱାର ଆପଣ ଦୃଶ୍ୟ ଦେଖିବେ। ଯେତିକି ଭକ୍ତ ଶ୍ରୀମନ୍ଦିରରେ ବା ସେଡ଼ରେ ଲାଗିଛି ତାଠୁ ଆହୁରି ଅଧିକ ଭିଡ଼ ଏଠି ସିଂହଦ୍ୱାର ବାହାରେ ରହିଛି ବା ବ୍ୟାରିକେଡ୍ ବାହାରେ ରହିଛି। ଭକ୍ତ ଶ୍ରଦ୍ଧାଳୁମାନେ ବିଭିନ୍ନ ସମୟରେ ଆସୁଛନ୍ତି ଏବଂ ଏଇଠାରେ ମଧ୍ୟ ପତିତ ପାବନଙ୍କର ମଧ୍ୟ ଅନେକ ଦର୍ଶନ କରୁଛନ୍ତି। ଏବଂ ଇଏ ଟିକେ ଚିତ୍ର ଦେଖାଇବି, ଯେଉଁଠି ଦେଖୁଥିବେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରହିଛି, ଯେ ପୁରା ସଂକୀର୍ତ୍ତନ ପ୍ରଥମ ଦିନରେ ଆଜି ଯେଉଁ ନୂଆବର୍ଷର ପ୍ରଥମ ଦିନ ସଂକୀର୍ତ୍ତନ ବି ଆରମ୍ଭ କରୁଛନ୍ତି ଏବଂ ପୁରା ପରିକ୍ରମା କରୁଛନ୍ତି, ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ପରିକ୍ରମା କରୁଛନ୍ତି ଏବଂ ପୁରା ତାଙ୍କ ଗାଁରୁ ଚାଲି ଚାଲିକି ଆସୁଛନ୍ତି। ଇଏ ଦେଖିବେ ଗୋଟିଏ ପ୍ରକାରର ରହିଛି ତାଙ୍କର ବେଶଭୂଷା ଏବଂ ହରିନାମ ସହିତ ହରେ କୃଷ୍ଣ ହରେ ରାମ ଏ ଯେଉଁ ମହାମନ୍ତ୍ର ତୁଣ୍ଡରେ ରହିଛି ଏବଂ ପୁରା ଆରମ୍ଭ କରିବେ ଦିନ ମହାପ୍ରଭୁଙ୍କ ଦର୍ଶନ, ତା ସହିତ ପରିକ୍ରମା କରିବେ, ଢୋଲ ଏବଂ ଖଜଣି ଜିନି ସବୁ ରହିଛି ହାତରେ, ଟିକେ ପ୍ରତିକ୍ରିୟା ମଧ୍ୟ ନେବା। ଆଜ୍ଞା, ପ୍ରଥମ ଦିନ ଆଜି ମହାପ୍ରଭୁଙ୍କ ପାଖରେ ସଂକୀର୍ତ୍ତନରୁ ଆରମ୍ଭ କରୁଛନ୍ତି ଓ ଶ୍ରୀକ୍ଷେତ୍ର ପରିକ୍ରମା ମଧ୍ୟ କରୁଛନ୍ତି, କେମିତି ମନରେ ରହିଛି ଏବଂ କ'ଣ ମାନେ ଆପଣଙ୍କର ପୁରା ଯେଉଁ ପ୍ରକ୍ରିୟା କ'ଣ ରହିଛି, କ'ଣ କ'ଣ ସବୁ କରିବେ? ଆମର ବହୁତ ବର୍ଷର ଅଭିଳାଷ ଏଇଟା ଗୋଟେ ଥିଲା। ଆମେ କେନ୍ଦୁଝର ଜିଲ୍ଲା ବଡ଼ହୁଣ୍ଡୁଳା କିତାବେଡ଼ାରୁ ସବୁ ଆସିଛୁ ସଂକୀର୍ତ୍ତନ କଳା ନୃତ୍ୟବାଲା, ଆଉ ଏଇ ଯେଉଁ ପରିକ୍ରମା କରିକି ଆମକୁ ଏତେ ଆନନ୍ଦ ମିଳୁଛି, ଏତେ ଆନନ୍ଦ ମିଳୁଛି କହିଲେ ଆଉ ଭାଷା ପ୍ରୟୋଗ ନାହିଁ। ଜୟ ଜଗନ୍ନାଥ କି ହରେ କୃଷ୍ଣ ଭାବରେ ପ୍ରଥମ ଦିନରେ ମହାପ୍ରଭୁଙ୍କ ପାଖରେ ଟିକେ ସମର୍ପଣ ମନୋଭାବ ରହେ ଏବଂ ଆରମ୍ଭ କରିବାକୁ ହୁଏ ଏ ବର୍ଷଟା, ଏବଂ ଆପଣମାନେ ମଧ୍ୟ ସେଇଭଳି ଭାବରେ ଢଙ୍ଗରେ ଆସିଛନ୍ତି। ଆମେ ଯୋଡ଼ା ବ୍ଲକ, କେନ୍ଦୁଝର ଜିଲ୍ଲାର ଯୋଡ଼ା ବ୍ଲକ ବଡ଼ହୁଣ୍ଡୁଳା ଏବଂ କିତାବେଡ଼ାରୁ ଆମର ସଂକୀର୍ତ୍ତନ ସଂଘ ଆସିକିରି ପରିକ୍ରମା କଲୁ, ଆମର ଆରମ୍ଭ କଲୁ ଗୁଣ୍ଡିଚା ମନ୍ଦିର ଠାରୁ ଏ ଯାବତ ଶ୍ରୀମନ୍ଦିର ପର୍ଯ୍ୟନ୍ତ। ଆମକୁ ବହୁତ ଖୁସି ଲାଗୁଛି ଏ ମହାପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ। ଅନେକ ଦିନରୁ ଆମର କଳ୍ପନା ଥିଲା ଯେ ଆମେ ଯାଇକିରି ବଡ଼ଦାଣ୍ଡରେ ନୃତ୍ୟ କରିବୁ, ଆଜି ସେ କଳ୍ପନା ପୁରା ପୁରା ହେଇଛି। ଆଜି ଆଜ୍ଞା ଆପଣ ସୁଟିଂ କରନ୍ତୁ ଏଇ ଗୀତର, ମୁଁ ନାଚିବି, ମୁଁ ହେଉଛି ସମୀର, ମୁଁ ନାଚ। ଆଜ୍ଞା, ଆପଣଙ୍କ ଯେଉଁ ରହିଛି ଭାବନା କେମିତି ରହିଛି? ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଏ ହେଉଛି ସାର୍ କୃଷ୍ଣ ଲୀଳା, ସ୍ୱୟଂ ବଡ଼ ଠାକୁର ସେହି ଅପାରଗତ ଭକ୍ତଙ୍କୁ କେମିତି ଗୋଟେ ବର୍ଷ ଭଲମୟ ଭଲ ଜୀବନଯାପନ ଆଶୀର୍ବାଦ କରିବେ, ସେହି ଆମେ ସବୁ ସଂସାରର ସବୁ ଭକ୍ତଙ୍କ ପାଇଁ ଆମେ ତାଙ୍କ ପାଇଁ ଆଶୀର୍ବାଦ ଲାଭ କରିବା ପାଇଁ ଆସିଛୁ। ଦାଣ୍ଡରେ ଚାଲି ଚାଲିକି ସଂକୀର୍ତ୍ତନ, ଇଏ ସୌଭାଗ୍ୟ ଅନେକ ବହୁତ କମ୍ ମିଳେ, କେମିତି ଭାବରେ ଆପଣଙ୍କ ଯେଉଁ ମନରେ ଉତ୍ସାହ କେମିତି ରହିଛି? ବହୁତ ଭଲ ଲାଗୁଛି, ଆମକୁ ଗୁଣ୍ଡିଚା ମନ୍ଦିରରୁ ଶ୍ରୀମନ୍ଦିର ଆସିଛୁ, ନାଟ୍ୟ ପରିବେଷଣ କରିକି ବହୁତ ଖୁସି ଲାଗୁଛି। ସମସ୍ତେ ଆପଣ ଗୋଟିଏ ପ୍ରକାରର ସାଜସଜା ହେଇଛନ୍ତି ପ୍ରଥମ ଦିନରେ, ଇଏ ଗୋଟେ ନୂଆ ଅନୁଭୂତି ନିଶ୍ଚିତ ଭାବରେ। ଆଜ୍ଞା, ଇଏ ଆମ ପାଇଁ ବହୁତ ଖୁସିର ଦିନ, ଆଉ ଆମେ ଶ୍ରୀଗୁଣ୍ଡିଚାରୁ ଆମର ବଡ଼ ମନ୍ଦିର ପରିକ୍ରମା କଲୁ, ଆଉ ଆସିବା ଭିତରେ ଆମକୁ ବହୁତ ଅନେକ ଖୁସି ଲାଗିଲା, ଆଉ କ'ଣ କହିବି, ମୋ ହୃଦୟ ତ ପୁରା ମାନେ ଜଗନ୍ନାଥ ପୁରା ମାନେ ଆଖିରୁ ଲୁହ ବାହାରିଗଲା, ବହୁତ ଏଥିପାଇଁ ମୁଁ ବହୁତ ଖୁସି। ନିଶ୍ଚିତ ଭାବରେ ଦେଖୁଛନ୍ତି ଯେ କୋଉଭଳି ଭାବରେ ଯେ ଆସିକି ଶ୍ରୀକ୍ଷେତ୍ରରେ ବଡ଼ଦାଣ୍ଡରେ ପାଦ ଦେବା ଯେତେବେଳେ ସୌଭାଗ୍ୟର କଥା, ଏବଂ ସେହିଠାରେ ହିଁ ସଂକୀର୍ତ୍ତନ କରିବା, ପରିକ୍ରମା କରିବା, ମନ୍ଦିର ପରିକ୍ରମା କରିବା, ଇଏ ନିଶ୍ଚିତ ବହୁତ ବଡ଼ କଥା। ଏବଂ ଏପଟ ଦେଖୁଥିବେ ଇଏ ପୁରା ଯେଉଁ ଦୃଶ୍ୟ ରହିଛି ବ୍ୟାରିକେଡ଼ ବାହାରେ, ବ୍ୟାରିକେଡ଼ର ଯେଉଁ ରହିଛି ପୁରା ମାର୍କେଟ ଛକ ପର୍ଯ୍ୟନ୍ତ ରହିଛି, ଏବଂ ପୁରା 2 କିଲୋମିଟର 2.5 କିଲୋମିଟର ପର୍ଯ୍ୟନ୍ତ ଭକ୍ତ ଶ୍ରଦ୍ଧାଳୁମାନେ ରହିଛନ୍ତି। ଭକ୍ତ ଶ୍ରଦ୍ଧାଳୁ ଏବଂ ପର୍ଯ୍ୟଟକଙ୍କ ଗହଳି ଶ୍ରୀମନ୍ଦିର ସମ୍ମୁଖରେ ଆମେ ଦେଖିବାକୁ ପାଉଛେ। ବହୁତ ବହୁତ ଧନ୍ୟବାଦ ପ୍ରିୟଦର୍ଶନ ମହାନ୍ତି, ରହିଥିଲା ଆମ ପୁରୀ ପ୍ରତିନିଧି, ଅଧିକ ଅପଡେଟ୍ ଦେଉଥିଲେ।